ଜମିଜମା ବିବାଦକୁ ନେଇ ଚାନ୍ଦବାଲିରେ ଦିବାଲୋକରେ 7-8 ଜଣ ଅଭିଯୁକ୍ତ ଦିଲୀପ ସାହୁ ନାମକ ଜଣେ ବ୍ୟକ୍ତିକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ମରଣାତ୍ମକ ଆକ୍ରମଣରେ ଦିଲୀପ ସାହୁ ଗୁରୁତର ହୋଇଥିଲେ। ଏହି ସମୟରେ ପୋଲିସ ଦିଲୀପକୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆଜି ଏହି ଘଟଣାରେ ଦିଲୀପକୁ ସକାଳୁ ପୋଲିସ ତାଙ୍କ ଘରୁ ଉଠାଇ ଆଣିଲା ପରେ ତାଙ୍କ ସ୍ତ୍ରୀ ଆଜି ତହସିଲ ଆଗରେ ଧାରଣାରେ ବସିଛନ୍ତି। କ'ଣ ରହିଛି ଘଟଣା ଏବଂ କାହିଁକି ତାଙ୍କ ସ୍ତ୍ରୀ ଆଜି ଆମରଣ ଅନଶନ ପାଇଁ ଚିନ୍ତା କଲେ? କ'ଣ ସମସ୍ୟା ରହିଛି, କାହିଁକି ଆଜି ଅନଶନ କଲେ? ଆଜ୍ଞା, ମୁଁ ନ୍ୟାୟ ଦରକାର, କିଛି ନ୍ୟାୟ ଦେଉନାହାନ୍ତି। ମାନେ ପ୍ରଶାସନ ସବୁ ଗୋଟିଏ ହେଇଛନ୍ତି, ମୋ ସ୍ୱାମୀକି ମାରିକି ନେଇକି ଥାନାଗର ଫୋପାଡ଼ି ଦେଲେ ପୁରା। ପୋଲିସ ଭାବିଲେ ଇଏ କାଳେ ମରି ମାରିଯିବ, ଆମ ଉପରକୁ ଦୁଃସାହସ, ସେ ସେଠୁ ନେଇକି ମେଡ଼ିକାଲରେ ପକାଇଲେ। ଆମେ ସ୍ୱାମୀକି ନେଇକି ଯାଇଥିଲୁ ଭଦ୍ରକ, ତାପରେ କଟକ, କଟକରୁ ଆସିଲୁ, 14 ଦିନ ହେଇଗଲା, କିଛି ବି ଆକ୍ସନ ତାଙ୍କ ଉପରେ ନେଉନାହାନ୍ତି। ଆମେ ଆଜି ଧାରଣା ବସିଛୁ, କଲେକ୍ଟର ଆସିନେ ଆମେ ଉଠିବୁ, ନହେଲେ ଆତ୍ମହତ୍ୟା କରି ମରିମୁ। ମୋ ସ୍ୱାମୀ ନା ପାଗଳ ଅବସ୍ଥା, ଇଟାପିଠାରେ ଛେଚିକି ବୁଟର କାନରେ ମାରିଛନ୍ତି ମୋ ସ୍ୱାମୀଙ୍କୁ, ମୁଣ୍ଡ କ'ଣ ହେଇଯାଇଛି କାନକୁ ବି ଶୁଭୁନି। ଆମେ କ'ଣ କରିବୁ ଆଜ୍ଞା, ଆମ ସଂସାର ଭାସିଗଲା, ଆମେ କେମିତି ବଞ୍ଚିବୁ, ଆମକୁ ନ୍ୟାୟ ମିଳୁ? ଆମେ ବସିଛୁ ଏଠି। ସାର୍, ଦୋକାନ କରିଥିଲୁ, ଆମେ ଦୋକାନ ଭାଙ୍ଗି ନେଇକି ନଦୀରେ ପକାଇ ଦେଇଛନ୍ତି, ସବୁକିଛି ନଷ୍ଟ ବାଟ କରିଦେଇଛନ୍ତି ଆମର। ଆମେ ଆଜ୍ଞା କ'ଣ କରିବୁ, ଆମକୁ ନ୍ୟାୟ ମିଳୁ? ଆମେ ଆଜି ବସିଛୁ ଅନଶନର। ପୋଲିସ କିଛି ବି ଆକ୍ସନ ନେଉନି। ଆମେ କହିଲା ବେଳକୁ ଉର୍ଲଟି କହୁଛନ୍ତି, ତାଙ୍କୁ ଯଦି ଆରେଷ୍ଟ କରିବୁ ତମକୁ ବି କରିବୁ, ଆମେ ସିଏ ମାରିଛନ୍ତି ତାଙ୍କୁ ଯଦି କରିବେ ଆମକୁ ବି କରିବେ, ଏଇଟା କ'ଣ ନ୍ୟାୟ? ସାର୍, ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ମିଳୁ। ଏଠି ମୁକ୍ତି ବୋଲି ଜଣେ ନର୍ସିଂ ହୋମ୍ କରିଛି, ସିଏ ଗୋଟେ ଡକ୍ଟର, ସିଏ ବହୁତ କିଛି ମାରିଛି ମୋ ସ୍ୱାମୀଙ୍କି, ସିଏ କିଏ ମାରିବ ଆଜି? ତାଙ୍କୁ ଆରେଷ୍ଟ କରାଯାଉନି, ସେ ଖୁଲାଙ୍ଖୁଲ ବୁଲୁଛନ୍ତି, ଏଇଟା କ'ଣ ନ୍ୟାୟ? ନ୍ୟାୟ ମିଳୁ ଆମକୁ। ଯାହା କହୁଥିଲେ 4-5 ଜଣ ଅଭିଯୁକ୍ତ ଯେଉଁ ଥିଲା, ସେମାନେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି। ବାରମ୍ବାର ସେମାନେ ଯେଉଁ ମାନେ ଆଗରୁ ମଧ୍ୟ ଆକ୍ରମଣ କରିଥିଲେ, କିନ୍ତୁ ଏ ଧରଣର ଗୋଟେ ବଡ଼ ଆକ୍ରମଣ କରିଛନ୍ତି, ଯେଉଁ ସହର ମଧ୍ୟରେ ଆକ୍ରମଣ କରିଛନ୍ତି। କିନ୍ତୁ ଦିଲୀପଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି, ଯେହେତୁ ଆକ୍ରୋଶମୂଳକ ଭାବରେ ପୋଲିସ ଏମାନଙ୍କୁ ଉପରେ ରାଗ ରଖିକି ଯେଉଁ ହଇରାଣ ହରକତ କରୁଛି, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯେଉଁ ମରଣାତ୍ମକ ଆକ୍ରମଣ କଲେ ସେହି କେସ୍ରେ ମଧ୍ୟ ସେମାନଙ୍କୁ ଗିରଫ କରାଯାଇନି, ଯେହେତୁ ସେମାନେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ସେମାନଙ୍କର ଯାହା ଜଣାପଡ଼ୁଛି ରାଜନୈତିକ ଚାପ ମଧ୍ୟ ରହୁଛି। ଏହି କାରଣରୁ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ନ୍ୟୁଟ୍ରାଲ ରହୁଛି, ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ଦିଲୀପଙ୍କ ପରିବାର ଉପରେ ପୋଲିସ ବାରମ୍ବାର ହଇରାଣ ହରକତ କରୁଥିବା ନେଇ ଅଭିଯୋଗ କରୁଛନ୍ତି। ଆମେ ଆହୁରି କଥା ହେବା ତାଙ୍କ ସହିତ, ତାଙ୍କ ଯେଉଁ ସ୍ତ୍ରୀ ବସିଛନ୍ତି ଅନଶନରେ, କହିବେ ଏଠି କେମିତି ରାଜନୀତି ଚାପ ଚାଲୁଛି କି? ଏହାପରେ ଆଜ୍ଞା ଚାଲୁଛି ବୋଧେ। ଆଚ୍ଛା, କହିବେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି? ଅଛନ୍ତି। କେଉଁମାନେ କ'ଣ ଅନୁଭବ କରୁଛନ୍ତି ଆପଣମାନେ? ନିର୍ମଳ ସାହୁ ପୁଅ ରାଜା, ସିଏ ଗୋଟେ ଧନୀ ବୋଲି ସିଏ ପଇସା ସମସ୍ତଙ୍କୁ ଦେଇକି ଆମକୁ ଏମିତି ହଇରାଣ କରୁଛି। କ'ଣ ବିବାଦ ଥିଲା ଆପଣଙ୍କର, ଗଣ୍ଡଗୋଳ କରୁଛନ୍ତି, କାହିଁକି ବିବାଦ ଆରମ୍ଭ ହେଲା? ଆଜ୍ଞା, ଆମେ ଦୋକାନ କରିକି 20-30 ବର୍ଷ ହେଲା ଦଖଲ ସେଠି ରହିଛୁ, ସେ ଆମକୁ ଦଖଲ ଉଠେଇବେ ବୋଲି ଏଇ ବ୍ୟବସ୍ଥା କରୁଛନ୍ତି। ଯାହା କହୁଥିଲେ ନିଶ୍ଚିତ ଭାବରେ ଏକ ଦୋକାନ ଘରକୁ ନେଇ ଯେଉଁ ଜମିଜମା ବିବାଦକୁ ନେଇକି ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଏଥିରେ କିଛି ପ୍ରଭାବଶାଳୀ ବ୍ୟକ୍ତି ରହୁଛି, ଯାହାଫଳରେ କି ପୋଲିସ ତାଙ୍କ ଚାପରେ ବର୍ଷବର୍ତ୍ତୀ ହୋଇ ନିଶ୍ଚିତ ଭାବରେ ହଇରାଣ ହରକତ କରୁଛି। ଆଜି ସେମାନେ ଗୋଟେ ଚର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଦିଲୀପଙ୍କ ସ୍ତ୍ରୀ ଆଜି ପାର୍ବତୀ ସାହୁ ଯିଏ ଅଛନ୍ତି, ସେ ବର୍ତ୍ତମାନ ଅନଶନ କରୁଛନ୍ତି ତହସିଲ କାର୍ଯ୍ୟାଳୟ ଆଗରେ। ତାଙ୍କର ଜିଦ୍ ରହିଛି, ଯଦି ସେମାନଙ୍କୁ ନ୍ୟାୟ ନ ମିଳେ ନିଶ୍ଚିତ ଭାବରେ ଅମରଣ ଅନଶନ କରିବେ, ଆବଶ୍ୟକ ପଳା ଜୀବନ ମଧ୍ୟ ଦେବେ, କିନ୍ତୁ ଜିଦ୍ରୁ ଅଟଳ ରହିବେ। କିନ୍ତୁ ଅନ୍ୟପଟେ ଦେଖିବେ ପୋଲିସ ଏଇ ବାରମ୍ବାର ଏଇ ଘଟଣା ଗଣମାଧ୍ୟମରେ ଆସିଲା ପରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ରହିଲେ ଦିଲୀପଙ୍କ ପରିବାର ଉପରେ ଆକ୍ରୋଶ ରଖୁଛି। ଆଜି ସକାଳେ ମଧ୍ୟ ଦେଖିବାକୁ ଗଲେ ଦିଲୀପ ଯେତେବେଳେ ଯେଉଁ ବିବାଦୀୟ ସ୍ଥାନରେ ଠିଆ ହୋଇଥିଲେ କିମ୍ବା ସେଠି ଅନଶନ କରିବାକୁ ଚିନ୍ତା କରୁଥିଲେ, ସେହି ସମୟରେ ପୋଲିସର 7-8 ପୋଲିସ ଆସି ତାଙ୍କୁ ଉଠାଇ ନେଇଥିଲେ। ଏ ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା। ଆଜି ଦିଲୀପଙ୍କ ସ୍ତ୍ରୀ ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟ ଆଗରେ ଯେଉଁ COVID-19 ସମୟରେ ମଧ୍ୟ ସିଏ ତା ସତ୍ତ୍ୱେ ମଧ୍ୟ ସିଏ ନିଜେ ଆସିକି ତହସିଲ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖିବାକୁ ଗଲେ ଏଇଟା ପୋଲିସ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ ଘଟଣା ହେଲେ ମଧ୍ୟ ଏଥିରେ କେହି ହସ୍ତକ୍ଷେପ କରୁନଥିବାରୁ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଦିଲୀପଙ୍କ ସ୍ତ୍ରୀ ଆଜି ପ୍ରଶାସନ ଆଗରେ ଗୁହାରି କରିଛନ୍ତି। ଚାନ୍ଦବାଲି ଭାଗରେ ସେଠି ଅର୍ଗ.ଇନ୍